ଭଲ ଭାବରେ ପାଚି ଯାଇଥିବା ପଣସ ନେଇଯିବେ, ତାକୁ ଅଳ୍ପ ଟିକେ ପାଣି ମିଶାଇ ତାକୁ ଭଲକି ହାତରେ ଚକଟି ଦେଇ ସେଥିରୁ ରସ ବାହାର କରିବେ ଏବଂ ସେଥିରୁ ମଞ୍ଜି ଗୁଡ଼ିକ ସବୁ ଅଲଗା କରିଦେବେ। ତାପରେ ତାକୁ ଛାଣିଦେବେ, ତା ଭିତରେ ଯେଉଁ ରୁଆ ରୁଆ ଅଂଶ ଥିବ ଯାହା ବି ଥିବ ସବୁ ବାହାରିଯିବ, ପ୍ଲେନ୍ ରସକୁ ଅଲଗା କରିଦେବେ। ଏମିତିରେ ବି ରସ ବହୁତ ବହଳିଆ ଆସେ ଆଉ ମିଠା ବି ଥାଏ। ସେମିତି ଗବ ଗବ ହେଇ ଫୁଟିବା ପର୍ଯ୍ୟନ୍ତ ତାକୁ ଆମେ ଚୁଲି ଉପରେ ବସାଇବା। ଏଥିରେ ଆବଶ୍ୟକୀୟ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବେ ଏବଂ ଏଥିରେ ବେଶୀ ଚିନି କିମ୍ବା ଗୁଡ଼ର ଆବଶ୍ୟକତା ପଡ଼େନି, କାରଣ ଯେହେତୁ ପଣସ ରସଟା ଆରମ୍ଭରୁ ହିଁ ମିଠା, ତେଣୁ ଦେଖିକି ଆପଣ ସେଥିରେ ମିଶାଇବେ। ମୁଁ ଏଠାରେ 4ଟି ଗୁଜୁରାତି 10-12ଟି ଗୋଲମରିଚକୁ ଗୁଣ୍ଡ କରିକି ରଖିଛି, ଆଉ ଖଣ୍ଡେ ଅଦାକୁ କୋରିକି ରଖିଛି। ଆପଣ ଚାହିଁଲେ ଅଦାକୁ ଛୋଟ ଛୋଟ ପିସ୍ କରିକି କାଟିକି ବି ପକାଇ ପାରିବେ। ଦେଖିପାରୁଥିବେ ଆମେ ଯେଉଁ ରସକୁ ବସେଇଛେ ସେଥିରେ ଫୁଟିବା ଆରମ୍ଭ ହେଲାଣି। ସେଥିରେ ବର୍ତ୍ତମାନ ମୁଁ 2 ଚାମଚ ଗୁଡ଼ ଆଡ଼୍ କରୁଛି ଆଉ ଅଳ୍ପ କିଛି ଚିନି ବି ଆଡ଼୍ କରିବି। ତାପରେ ସେମିତି ହାଇ ଫ୍ଲେମ୍ ଉପରେ ସେ ଚିନି ଗୁଡ଼ ସେଥିରେ ମିଶିବା ପର୍ଯ୍ୟନ୍ତ ଫୁଟେଇବି। ଆଉ ଫୁଟିଗଲା ପରେ ସେଥିରେ ଯେଉଁ ମୁଁ ଗୁଣ୍ଡ କରିକି ରଖିଛି ଗୋଲମରିଚ, ଗୁଜୁରାତି ଏବଂ ଅଦା, ତାକୁ ମୁଁ ସେଥିରେ ମିଶାଇ ଦେବି। ସେ ବି ଫୁଟିଯିବ, ତାର ବାସ୍ନାଟା ବି ସେଥିରେ ଆଡ଼୍ ହେଇଯିବ। ଏଠାରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେ ଫୁଟୁଛି। ମୁଁ ସେଥିରେ 1 ଚାମଚ ଗାଈ ଘିଅ ଆଡ଼୍ କରିବି। ଏହାପରେ ସବୁକୁ ମୁଁ ଭଲସେ ଗୋଳେଇ ଦେବି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ମୁଁ ସ୍ଲୋ କରିଦେବି। ଆଉ ଆମେ ଯେମିତି ମଣ୍ଡା ପିଠା ପାଇଁ ଜନ୍ତୁଣି କରୁ, ସୁଜି ମିଶାଉ, ମୁଁ ସେଥିରେ ସୁଜି ଧୀରେ ଧୀରେ କରି ଆଡ଼୍ କରିବି। ଆପଣ ଯଦି ଚାହିଁବେ ଏଥିରେ ଭଜା କାଜୁ ପକାଇ ପାରିବେ, କିସମିସ୍ ପକାଇ ପାରିବେ କିମ୍ବା ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ବି ପକାଇ ପାରିବେ, ନଡ଼ିଆ କୋରା ବି ସେଥିରେ ମିଶାଇ ପାରିବେ। ଏ ସବୁ ଇନଗ୍ରେଡ଼ିଏଣ୍ଟସ୍ ଆପଣ ସୁଜି ପକାଇବା ପୂର୍ବରୁ ପକାଇବେ। ସୁଜି ଧୀରେ ଧୀରେ ପକାଉଥିବେ ଏବଂ ତାକୁ ଘାଣ୍ଟୁଥିବେ। ଦେଖନ୍ତୁ ମୋର ପାଖାପାଖି ଜନ୍ତୁଣିଟା ହେଇସାରିଲାଣି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି ଏବଂ ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏଠାରେ ପିଠାଟିକୁ ପୋଡ଼ିବା ପାଇଁ ମୁଁ ପ୍ରେସର କୁକର ନେଇଛି। ସେଥିରେ ମୁଁ 2 ଚାମଚ ଗାଈ ଘିଅ ନେଇଛି। ପ୍ରେସର କୁକରଟିକୁ ଆଗ ପ୍ରଥମେ ଜୋରରେ ତତେଇ ଦେବା, ତାପରେ ସେଥିରେ ଘିଅ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ମୁଁ ଯେମିତି ଘୁରେଇ ଯେତିକି ହାଇଟ୍ ପର୍ଯ୍ୟନ୍ତ ଆମର ପିଠାଟା ରହିବ ସେଇ ପର୍ଯ୍ୟନ୍ତ ଆମେ ପ୍ରେସର କୁକର ଚାରିପଟେ ଲଗାଇଦେବା। ଏହାପରେ ଆମେ କ'ଣ କରିବା, ଯେଉଁ ଜନ୍ତୁଣି ଆମେ କରିକି ରଖିଛେ ପ୍ରେସର କୁକରରେ ପିଠା ଆକାରରେ ଆମେ ତାକୁ ହାତରେ ଚାପି ଚାପିକି ଦେଇଦେବା। ତା ଉପରେ ଆମେ ଛୋଟ ନଡ଼ିଆ ଖଣ୍ଡ, କୋରା ନଡ଼ିଆ, କାଜୁ, କିସମିସ୍ ଯାହା ଆମେ ତାକୁ ସଜାବଟ ପାଇଁ ଆମେ ତା ଉପରେ ଦେଇକି ପ୍ରେସର କୁକର ସିଟିଟିକୁ କାଢ଼ିଦେବା ଏବଂ 1 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଦେଲା ପରେ ତାପରେ ଆମେ ତାକୁ 45 ମିନିଟ୍ ସ୍ଲୋ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା। ଆଉ ଏଇଟାକୁ ଆମେ ଓଭରନାଇଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆପଣ ୟାକୁ ଏମିତି ଖାଲି ଖାଇପାରିବେ କିମ୍ବା ନଡ଼ିଆ ରାଇ ସହିତ ଲଗେଇକି ଖାଇପାରିବେ। ଦେଖନ୍ତୁ ମୋର ପିଠାଟି ପ୍ରସ୍ତୁତ ହେଇସାରିଛି। ବର୍ତ୍ତମାନ ମୁଁ ଆକୁ କାଟିଦେବି। ଏବେ ତ ଘରେ ଘରେ ପଣସ ରହିଛି, ଆସନ୍ତୁ ଏ ବର୍ଷ ରଜରେ ଆମେ ପଣସର ପୋଡ଼ପିଠା ବନେଇବା ଆଉ ପୋଡ଼ପିଠା ଖାଇକି ତାର ମଜା ନେବା।